ସ୍ୱର୍ଣ୍ଣପ୍ରଭା ନାୟକ। ଆଜିର ଅନଲାଇନ୍ ଭାଷା କ୍ଲାସକୁ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି। ତେବେ ପିଲାମାନେ, ତୁମ ସାହିତ୍ୟ ବହିରେ ଥିବା ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ ମାଡ଼ହାଣ୍ଡି କଥା ଗଳ୍ପଟି ତ ପଢ଼ା ଚାଲିଛି। ତେବେ ପୂର୍ବ କ୍ଲାସରେ ଗଙ୍ଗାମାତା ଚକୁଳିଆ ପଣ୍ଡାର ବିକଳ ସହି ନ ପାରି ତା ପ୍ରତି କିପରି ପ୍ରସନ୍ନ ହେଲେ ତା ବିଷୟରେ ତ ଜାଣିଲ। ଏବେ ଆସ ପରବର୍ତ୍ତୀ ଅନୁଚ୍ଛେଦକୁ ପଢ଼ି ଚକୁଳିଆ ପଣ୍ଡାର ପରବର୍ତ୍ତୀ ଘଟଣା କ'ଣ ଘଟିଛି ତାହା ଜାଣିବା। ତେବେ ବହି ଦେଖ ପିଲାମାନେ, ତୁମ ବହିର 78 ପୃଷ୍ଠାରେ ଥିବା ଦ୍ୱିତୀୟ ଅନୁଚ୍ଛେଦକୁ ଦେଖ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ଆରେ ପୁତ, ଏତେ ମିହନ୍ତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ଏହା ବିଚାରା ବିଚାରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ବଡ଼ି ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧାଏ ସିଧାଏ ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାଲି ଆସି ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଗଲେ, ପେଟ ପୁରା ଖାଇଗଲେ। ଏମିତି ନୀତି ପୁଅ ହାଣ୍ଡିଟିମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ଗଡ଼ଉଥାନ୍ତି। ପୁଅ ତ ଦେଖିଲା ଯେ ନୀତି ଫକଟରେ ତାକୁ ଦିବ୍ୟ ସୁନ୍ଦର ଜଇଁ ଭୋଜନ ମିଳିଲା। ଫକଟରେ କହିଲେ ବିନା ପରିଶ୍ରମରେ ତାକୁ ଦିବ୍ୟ ସୁନ୍ଦର ଜଇମାନଙ୍କୁ ଯେମିତି ଦିବ୍ୟ ସୁନ୍ଦର ଭୋଜନ ଦିଆଯାଏ, ଠିକ୍ ସେହିପରି ଦିବ୍ୟ ଭୋଜନ ତାକୁ ମିଳିଗଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା, ବିନା ପରିଶ୍ରମରେ ଖାଦ୍ୟ ମିଳିଯାଉଛି। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ, କି କୁଟା ଖଣ୍ଡକ 2 ଖଣ୍ଡ କଲା ନାହିଁ, ମାନେ କୌଣସି କାମ କଲା ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ତେବେ ଆସ ପିଲାମାନେ, ଏବେ ଅନୁଚ୍ଛେଦର ସାରାଂଶ ବୁଝିବା। ତେବେ ହାଣ୍ଡି ବିଷୟରେ ସମସ୍ତ କଥା ପୁଅଠାରୁ ଶୁଣି ମା ତାକୁ ଆଉ ଭିକ୍ଷା କରିବାକୁ ନ ଯିବା ପାଇଁ ପରାମର୍ଶ ଦେଲା। ପରଦିନ ଭିକ୍ଷା କରିବା ବାହାନାରେ ଚକୁଳିଆ ପଣ୍ଡା ପୁନର୍ବାର ସେଇ ପୋଖରୀ କୂଳକୁ ଗଲା ଓ ପୂର୍ବ ପରି ଭାତ ଖାଉଁ, ଡାଲି ଖାଉଁ ଇତ୍ୟାଦି କହି ପାଣି ଚଳେ ଚଳେ ପିଇବାକୁ ଲାଗିଲା। ଗଙ୍ଗାମାତା ପୂର୍ବଦିନ ଭଳି ଖାଦ୍ୟପୂର୍ଣ୍ଣ ହାଣ୍ଡିଟିଏ ତା ପାଖକୁ ବସାଇ ଦେଲେ। ହାଣ୍ଡିରୁ ମନ ଇଚ୍ଛା ଖାଦ୍ୟ ଖାଇ ଅବଶିଷ୍ଟତକ ବୁଢ଼ୀମା ପାଇଁ ଚକୁଳିଆ ପଣ୍ଡା ନେଇଗଲା। ଘରେ ମା ପୁଅ ଦୁହେଁ ମିଶି ଦିବ୍ୟ ଭୋଜନ କରି ଆନନ୍ଦରେ ରହିଲେ। ଏହିପରି ପ୍ରତିଦିନ ପୁଅ ଖାଦ୍ୟପୂର୍ଣ୍ଣ ହାଣ୍ଡିଟିଏ ଘରକୁ ଆଣେ ଓ ମା ପୁଅ ଦୁହେଁ ଆନନ୍ଦରେ ଭୋଜନ କରନ୍ତି। ବିନା ପରିଶ୍ରମରେ ଦିବ୍ୟ ଭୋଜନ ଗଣ୍ଡାକ ମିଳିଯାଉଥିବାରୁ ଚକୁଳିଆ ପଣ୍ଡା ଆଉ ଭିକ୍ଷା କରିବାକୁ ଗଲା ନାହିଁ। ଦୁହେଁ ଅଳସୁଆ ହୋଇ ଘରେ ବସି ରହିଲେ। ତ ଏହା ହିଁ ଥିଲା ଅନୁଚ୍ଛେଦଟିର ସାରାଂଶ। ଏବେ ଆସ ଆମେ ଏହାର କଠିନ ଶବ୍ଦର ଅର୍ଥ ଜାଣିବା। କଠିନ ଶବ୍ଦର ଅର୍ଥ ଗୁଡ଼ିକ ହେଉଛି ପୂତ, ପୂତର ଅର୍ଥ ପୁଅ। ବଡ଼ି ଝପଟି, ବଡ଼ି ଝପଟିର ଅର୍ଥ ବଡ଼ି ସକାଳୁ ବା ଭୋର ସକାଳୁ। ସିଧାଏ ସିଧାଏ ମାନେ ସିଧା ସିଧା। ଫକଟ, ଫକଟର ଅର୍ଥ ଫକଡ଼ ବା ବିନା ଶ୍ରମରେ। ତ ପିଲାମାନେ, ତ ଅନୁଚ୍ଛେଦର ଅର୍ଥ ତ ବୁଝିଲ, କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲ। ଏବେ ତୁମ ପାଇଁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ମା ପୁଅକୁ କ'ଣ ପରାମର୍ଶ ଦେଲା? 2 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡା ଓ ତା ମା କାହିଁକି କାମଧନ୍ଦା କଲେ ନାହିଁ? ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ନିଜ ନିଜ ଖାତାରେ ଲେଖିବ ଏବଂ ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ
ପଠେଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।